ଜୟ ତାରା, ଜୟ ଜୟ ତାରା। ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର କଥା, ପବିତ୍ର ଦର୍ଶନ। ଆଜି ପବିତ୍ର ଦର୍ଶନ, ପବିତ୍ର ମାସ, ମହାପୁରୁଷୋତ୍ତମ ମାସ, ଶ୍ରୀ ମଳମାସ, ତ୍ରୟୋଦଶ, ଶୁକ୍ଳପକ୍ଷ ତ୍ରୟୋଦଶୀ ଆୟାତିତ ପବିତ୍ର ଶୁକ୍ରବାର ବା ଭୃଗୁବାସରେ ଭଗବତୀ ଭୃଗୁ ଶୁକ୍ରବାରଟା ଶୁକ୍ରାଚାର୍ଯ୍ୟଙ୍କର ନବଗ୍ରହ ଭିତରେ ଏକ ଅନ୍ୟତମ ବାର। ତାଙ୍କର ଆଜି ବାରରେ ଭଗବତୀ ସେଇ ଦୃଶ୍ୟ, ସେଇ ବେଶ ପୁରା ଧାରଣ କରିଛି। ଆଜି ଆପଣମାନେ ଦର୍ଶନ କରୁଛନ୍ତି ମା। ଏ ଯେଉଁମାନେ ଦର୍ଶନ କରୁଛନ୍ତି, କୋଟି କୋଟି ପ୍ରଣାମ। ସେମାନଙ୍କର ଦୁଃଖ ଦୂର ହେଇଯାଉ, ସେମାନଙ୍କର କାର୍ଯ୍ୟ ଫଳପ୍ରଦ ହେଇଯାଉ, ଏ ବିଶ୍ୱର ମଙ୍ଗଳ ହଉ, ମା କୃପାମୟୀର କୃପା ରହୁ। ଆଜି ଆପଣଙ୍କୁ ମୁଁ ୟା ପୂର୍ବରୁ ଦୁଇଟି ତନ୍ତ୍ର ବିଧାନ କଥା କହିଥିଲି। ପ୍ରଥମ ଶୈବତନ୍ତ୍ର ଏବଂ ଶାକ୍ତିକ ତନ୍ତ୍ର। ଆଜି ଶାକ୍ତିକ ତନ୍ତ୍ର ବିଷୟଟି ଆରମ୍ଭ କରିବି। ଏହା 3-4 ଦିନ ଲାଗିବ। ଏଇ ଦୃଶ୍ୟଟିକି ଆପଣ ଏ ଶାକ୍ତିକ ତନ୍ତ୍ର ବିଷୟଟିକି ଆପଣ ଆଗରେ ଆଜି ଶ୍ରବଣ କରାଉଛି। ଶାକ୍ତିକ ତନ୍ତ୍ର କ'ଣ? ଭଗବତୀ ହେଉଛନ୍ତି ସାତ୍ୱିକ ତନ୍ତ୍ର ଆଧାରୀ। ତେଣୁ ସାତ୍ୱିକ ତନ୍ତ୍ର କହିଲେ ଦୁର୍ଗାଙ୍କର ତନ୍ତ୍ର, ନବଦୁର୍ଗାଙ୍କୁ ବୁଝେଇବ। ଏହି ନବଦୁର୍ଗା ସାତ୍ୱିକ ତନ୍ତ୍ର ଯେଉଁ, ଏହା ଯୋଗୀ ବା ସାଧକ ବିନା କିମ୍ବା ଅତ୍ୟନ୍ତ ଭକ୍ତି ଭକ୍ତ ବା ଭକ୍ତ ଭକ୍ତ ଭକ୍ତିଭାବ ବିନା ଏ ତନ୍ତ୍ର ସାଧନା କରିବା ଅନ୍ୟତମ। ଏ ତନ୍ତ୍ରର ଏକ ନୂତନ ଅଧ୍ୟାୟ ଆଜି ଆରମ୍ଭ ହୋଇଛି। ଏ ଶାକ୍ତିକ ତନ୍ତ୍ର ଦଶ ମହାବିଦ୍ୟା ଏବଂ ନବଦୁର୍ଗାଙ୍କ ଭିତରେ ଏ ତନ୍ତ୍ରଟି ପ୍ରୟୋଗ ହୁଏ। ଏ ତନ୍ତ୍ର ଯେଉଁ ଶାକ୍ତିକ ତନ୍ତ୍ର, ଏହା ଏକ ଆଲୌକିକ ତନ୍ତ୍ର। ଏହି ତନ୍ତ୍ରରେ ଭଗବତୀର ମା ତାରା, ଯେଉଁ ଦଶ ମହା, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା, ବଗଳାମୁଖୀ, କମଳାତ୍ମିକା, ଏଇ ଯେଉଁ ତନ୍ତ୍ର ବିଧାନ ଅଛି, ଏ ନବ ଦଶ ମହାବିଦ୍ୟା ଅଛନ୍ତି। ଏହା ଶାକ୍ତିକ ତନ୍ତ୍ରର ବିଧାନ। ଭଗବତୀ ପାଖରେ ଷୋଡ଼ଶ ଉପଚାର ବା ତନ୍ତ୍ର ବିଧାନ ଥାଏ ଏବଂ ଏହା ହେଉଛି ଦୁର୍ଗା, ନବଦୁର୍ଗାଙ୍କ ପାଖରେ ଏ ଶାକ୍ତିକ ତନ୍ତ୍ର ସାଧନା କରାଯାଏ। ଏହା ସାଧକ ବିନା କେ ଜାଣିପାରିବ ଏ ଶାକ୍ତିକ ତନ୍ତ୍ରର ମୂଲ୍ୟ? ବିନା ସାଧକ ନହେଲେ ଏହାଦ୍ୱାରା, ଏ ସାଧନା ଦ୍ୱାରା ମଣିଷର ଏକାଗ୍ରତା ଆସିଥାଏ ଏବଂ ଭୌତିକ ସୁଖ ପ୍ରାପ୍ତି ହୋଇଥାଏ ଏବଂ ଯେକୌଣସି କାର୍ଯ୍ୟ ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପାଦନ ହୋଇଥାଏ। ସାତ୍ୱିକ ତନ୍ତ୍ର ବିଷୟରେ ମୁଁ ଆପଣଙ୍କୁ ୟା ପରେ ଏହାର ପର ଅଧ୍ୟାୟରେ ସାତ୍ୱିକ ତନ୍ତ୍ର ବିଷୟରେ ପ୍ରତିପାଦନ କରିବି। ଆପଣ ସାତ୍ୱିକ ତନ୍ତ୍ର ବିଧାନ ଶୁଣିବେ, ସେହି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଶୈବିକ ଏବଂ ସାତ୍ୱିକ ତନ୍ତ୍ର ମିଶ୍ରଣରେ ଭଗବତୀର ସାତ୍ୱିକ ତନ୍ତ୍ରର ସୃଷ୍ଟି। ଜୟ ତାରା, ଜୟ ତାରା, ଜୟ ତାରା।